ଏବେ କଣ କରୁଛୁ ବେ ବେଧେଇ ମା ଆଜ୍ଞା କଣ ପାଉଛୁ ନିଜ ଦୁଃଖକୁ ନିଜେ ଚିପି କି ଦେ ମୁଁ ଯିମି ବେ ମା ଆଜ୍ଞା ଚୁପ ବାପ ଅଛି ବରା ତା ବାପର ପୁଣି କଣ ଚିପି ପାରି ବେ ତା ବାପର ଏକ୍ସପିରିଏନ୍ସ ଅଛି ତା ମାର ଚିପି ଚିପିକା ଆଜ୍ଞା କି ମଜା ଲୋ ମତେ ଟିକେ ମା ଆଜ୍ଞା ଡାକୁନ ତୁମ ମୋ ବାଣ୍ଡ ଠିଆ ହଉ ମୋ ବିହାକୁ ଗରମ କରିବା ମେସିନ୍ ମୋ ପାଖରେ ଅଛି ଆଉ ଗୋଟେ ରାଣ୍ଡିକୁ ଟିକେ ଦେଖ ମା ଆଜ୍ଞା ତୁମର ଏତେ ଗିଆ ଖାଇବା ଇଚ୍ଛା ନେବେ ମା ଆଜ୍ଞା ତୁମ ଘର ଆଡେ କୁକୁର ନାହିଁ ମା ଆଜ୍ଞା ବୁଲା କୁକୁର ସେ ଯେ ବୁଲୁଥିବେ ମା ଆଜ୍ଞା ତାଙ୍କ ବାଣ୍ଡ ଆଣିକି ତୁମ ବିହାରେ ପୁରଉନ ଘୋଡ଼ା ଗେହି ଟୁକିଶଳା